ସାଙ୍ଗମାନେ ଆଉ ଜଣେ ଚାଷୀ ଭାଇ ପାଖରୁ ବୁଝିବା ଆକ୍ଚୁଆଲି ଧାନର ଏ ଯେଉଁ ଧାନ ଆପଣ କେମିତି କ'ଣ ଧାନ ହୁଏ, ଧାନର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧାନର ପ୍ରୋସେସଟା ଆମେ ଜାଣିବା କେମିତି କ'ଣ ହୁଏ। କିନ୍ତୁ ଧାନ ଗଛ ତ ଷ୍ଟାର୍ଟିଂରୁ କିନ୍ତୁ ବଡ଼ ବଡ଼ ସେ ଲଗାଯାଏ ନା, ଧାନଟା କେମିତି କ'ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ଜଣେ ଚାଷୀ ଭାଇ ଅଛନ୍ତି, ସେ ଆପଣଙ୍କୁ ସେ ଆପଣମାନଙ୍କୁ ସବିଶେଷ ବିବରଣୀ ଦେବେ। ଏ ଯେଉଁ ଧାନ ଯେଉଁ ହେଇଯାଇଛି ଧାନର ଷ୍ଟାର୍ଟିଂଟା ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଅଛି କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ପ୍ରତି ପାହାଚର ମୋତେ ଜଣେଇବେ କେମିତି କ'ଣ ହୁଏ ଧାନ। ପ୍ରଥମ ତଳି ପଇଲା, ତଳି ପଡ଼ିଲା ପରେ କାଦୁଅ ହେଲା ନା, କାଦୁଅ ହେଇସାରିଲା ପରେ ରୋପଡ଼ା ହେଲା, ତଳା ହେଇକି ରୁଆ ଗଲା, ରୁଆ ହେଇକି ତା ସାର ପଡ଼ିଲା, ସାର ପଡ଼ିକି ବଛା ହେଇଗଲା, ବଛା ହେଇକି ତାପରେ ଧାନ ମାନେ ଯେଉଁ ଆମର ଯେଉଁ ହଳ କରାଯାଏ ହଳଟା ଆପଣ ଟ୍ରାକ୍ଟରରେ କରନ୍ତି ନା ବଳଦ ମାଧ୍ୟମରେ? ଟ୍ରାକ୍ଟରରେ ହଳ କରାଯାଏ। ଆଉ ବାଛିବା ବି କ'ଣ ମଜୁରୀ ଲାଗନ୍ତି? ମଜୁରୀ ଲାଗେ। କିନ୍ତୁ ଏଠି ଯେଉଁ ଆମର ଯେଉଁ ଆଜିକାଲି ତ ବିଭିନ୍ନ ସାଇନ୍ସ ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି, ଯେ କି ହଳ କରିବା ପାଇଁ ବି ଆମର ଟ୍ରାକ୍ଟର ଲାଗୁଛି, ବାଛିବା ପାଇଁ ବି ଟ୍ରାକ୍ଟର ଲାଗୁଛି, ଆମର କାଟିବା ପାଇଁ ଯେ କି ଆମର କାଟିକି ତାକୁ ଧାନ ଅମଳ କରିବା ପାଇଁ ମେସିନ୍ ଲାଗୁଛି। ଏଠି କ'ଣ ମେସିନ୍ର ବ୍ୟବସ୍ଥା କିଛି ନାହିଁ କି? ଏଠି ମେସିନ୍ର ବ୍ୟବସ୍ଥା କିଛି ନାହିଁ, ସବୁ ହାତ ବାଡ଼ିଆ ଯେ କି ହାତରେ ପରିଶ୍ରମ କରି ଧାନ ଗୁଡ଼ା ଅମଳ କରନ୍ତି। ଏଇଟା କି ଧାନ ଏଟା ଦେଖିଲେ ଦେଖାନ୍ତୁ ସିସାଟି ଗୋଟେ ଉଠାନ୍ତୁ, ଦେଖନ୍ତୁ ଆଗରୁ ଆମେ ଦେଖିଥିଲେ କଳା ଖୋଳା ଦେଖିଥିଲେ, ଆଉ ଆପଣଙ୍କର ବର୍ଷା ଧାନ ବି ଦେଖିଥିଲେ। ଏଇଟା ହେଉଛି ପାଟଣୀ, ଧାନଟାକୁ ନାଁ କହନ୍ତି ପାଟଣୀ। ଧାନ ସବୁ ଦେଖିବା ପାଇଁ ସମାନ, କିନ୍ତୁ ଧାନର କେତେ ପ୍ରକାର ଅଛି ବୁଝିପାରିଲେ। ଆଉ ଇଏ ଆମର ବହୁତ ପରିଶ୍ରମୀ ଲୋକ, ଆଉ ଚାଷବାସ ବହୁତ ପରିଶ୍ରମୀ ଲୋକ, ଆଉ ବହୁତ ବଡ଼ ଚାଷୀ ଯିଏକି ପରିଶ୍ରମ କରିକିନା ଏତ ଧାନ ଅମଳ କରନ୍ତି। ଯିଏକି ଯେଉଁ ଆମର ରାସନ ତ ଅଛି, ରାସନ ତ ପାଉଛନ୍ତି, କିନ୍ତୁ ରାସନ ପାଇବା ସଙ୍ଗେ ସଙ୍ଗେ ବି ଧାନ ଚାଷ କରନ୍ତି। ଧାନ ଚାଷ କେବେ ଛାଡ଼ି ନାହାନ୍ତି, ଚାଷ ହିଁ ସବୁକିଛି ତାଙ୍କ ପାଇଁ। ଦେଖୁଛନ୍ତି, ଆମେ ଯିବା ଦେଖିବା ନେକ୍ସଟ ଭିଡ଼ିଓ ଦେଖିବା ବିରି କ'ଣ, ବିରି ଗଛ କେମିତି ଦେଖିବା ପାଇଁ, ବିରି ଫଳ କେମିତି ଦେଖିବା ପାଇଁ, ବିରି ଫୁଲ କେମିତି କ'ଣ, ବିରି ଅମଳ କେମିତି କରାଯାଏ। ଚାଲନ୍ତୁ ଆଜ୍ଞା ବିରି ଗଛ ପାଖକୁ ଯିବା। ବିରି ସବୁ ବୁଣା ହେଇଛି, ସବୁ ମୋର ଚାଷୀ ସବୁ ମିଳିବ। ଭଲ ବିରି ଯୋଉଠି ବାହାରି ମୋତେ ଲସ୍ କରିସାରିଛନ୍ତି ମୋ ଧାନ। ଆମେ ବିରି ଗଛ ପାଖକୁ ଯାଉଛନ୍ତି, ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ମୁଁ ଆପଣଙ୍କୁ ବିରି ଯେଉଁ ଜାଗାରେ ଚାଷ କରାଯାଇଛି ସେ ପହଞ୍ଚିକିନା ମୁଁ ଆପଣଙ୍କୁ ସବୁ ସବିଶେଷ ବିବରଣୀ ଦେବି। ଏଇ ଯେଉଁ ଆପଣ ଦେଖୁଛନ୍ତି ଖାଲି ଜାଗା, ଏଗୁଡ଼ା ସବୁ ଆମର ଧାନ ଅମଳ କରାଯାଇଛି। ଏଇ ଯେଉଁ ଦେଖୁଛନ୍ତି ଯେଉଁ ଛୋଟ ନଡ଼ା କହନ୍ତି। ଶେଷରେ ଆମେ ଆସି ବିରି କ୍ୟାରିରେ ପହଞ୍ଚି ସାରିଛୁ। ଜେଜେଙ୍କୁ ଏ ବିଷୟରେ ପଚାରିବି ବିରି ଆମର କେମିତି ବୁଣାଯାଏ, ବିରି କେମିତି ଅମଳ କରାଯାଏ, ବିରି ଗଛ ଦେଖିବା ପାଇଁ କେମିତି, ବିରି ଫୁଲ କେମିତି, ବିରିର ଫଳ କେମିତି। ଆମେମାନେ ତ ବିରି ଖାଉଛନ୍ତି, ସାଧାରଣତଃ ଗ୍ରାମମାନଙ୍କରେ କଳା ବିରି ମିଳେ, ସହରମାନଙ୍କରେ କଳା ବିରି ମିଳେ ଓ ଧଳା ବିରି ମିଳେ। କିନ୍ତୁ ବିରିଟା କିନ୍ତୁ କେମିତି ଅମଳ କରାଯାଏ ତ ଆପଣମାନଙ୍କର ଜ୍ଞାନ ନଥିବ। ଉଣାନ୍ତି ଟିକେ ଗାଁରୁ ଗାଁ ପିଲା ଥିବେ ସେମାନେ କିଛି ଜାଣିଥିବେ, ପ୍ରାୟ ସହରାଞ୍ଚଳ ପିଲାମାନେ ଜାଣିନାହାନ୍ତି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟି ମୁଁ କରୁଛି, ଆପଣ ଦେଖନ୍ତୁ। ଏଇଟା ହେଲା ଗୋଟେ ବିରି ଗଛ, ଏଇଟା ହେଲା ବିରି ଗଛ। ଦେଖନ୍ତୁ ଏଇଟା ଗୋଟେ ବିରି ଗଛ। ଆମ ଜେଜେ ଆମର ଦେଖାଉଛନ୍ତି ହାତ ଧରିକିନା ବିରି ଗଛ। ବିରିର ପତ୍ର ଗୁଡ଼ା ସବୁ ଏମିତି ଦେଖିବା ପାଇଁ, ଏଠି ପୋକ ମାରିଯାଇଛି। ଦେଖନ୍ତୁ ବିରିର ଫୁଲ ଦେଖନ୍ତୁ ଆପଣମାନେ, ଏଇଟା ହେଲା ବିରି ଫୁଲ। ଯେ କି ଏଠି ଆମର ବିରି ଫୁଲ ଧରିଛି, ଫଳ ହେଇନାହିଁ। ଫଳ କିଛି ଦିନ ପରେ ଗୋଟେ ଫଳ ହେଇଛି। ଦେଖନ୍ତୁ ଫଳ ହେଲା ଏଇ ଟାଇପ୍ର, ଦେଖନ୍ତୁ ଫଳ। ଆକୁ এই ବିଷୟରେ ଆମେ ଜେଜେଙ୍କ ପାଖରୁ ସବିଶେଷ ବୁଝିବା। ଆକ୍ଚୁଆଲି ଜେଜ
ये ବିରିଟା ଆମର କେବେ ବୁଣାଯାଏ ଆଉ ବିରି ପାଇଁ କ'ଣ ଯେମିତି ଧାନ ପାଇଁ ଯେମିତି ଆମର ବଛା ବଛି ଅଛି ସେମିତି ବିରି ପାଇଁ ଅଛି କି ନାହିଁ ବିରି କେମିତି କ'ଣ ଟୋଟାଲ୍ ପ୍ରୋସେସ୍ଟା ମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିରି ଲଗେଇବା ପରଠାରୁ ବିରି ଆମର କେମିତି ଅମଳ କରିକିନା ଖଳାରୁ ଘରକୁ ଯାଏ ସେସବୁ ବିଷୟରେ ବିବରଣୀ ଦେବେ। ଦେଖନ୍ତୁ ଏ ଜମି ଏଇ 2 ମାସ 1.5 ମାସ ପୂର୍ବରୁ ଆମେ ଚାଷ କରିଥିଲୁ। ପାଣି ଥିଲା, କାଦୁଅ ଥିଲା, ଚାଷ କରିକି ମହି ପକେଇ ତାପରେ ଆମେ ବିରି ଆଣି ଛାଟିଲୁ ଉପରେ ବାସ୍ ସରିଲା। ଆଉ ଆର କିଛି ଇଏ ନାହିଁ। ଏ ଜଗା ରଖା କରୁଛୁ, ଛେଳି ବାଛୁରୀ ଗାଈ ଗୋରୁ ପାଇଁ ଖାଇଯିବେ। ଏବେ ଫୁଲ ଧରିଲାଣି। ଆଉ 15 ଦିନ ପରେ ଫଳ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ପୁରା ପତ୍ର ଗୁଡ଼ାକ ଝଡ଼ିଯିବ। ଝଡ଼ିଗଲା ପରେ ଆମେ ଓପାରିବୁ। ଓପାରିକି ନେଇ ଘରେ ଶୁଖେଇବୁ ତାକୁ। ଆଜ୍ଞା ଶୁଖେଇକି ତାକୁ ଆମେ ଏଠି ତ ମେସିନ୍ ଫେସିନ୍ର କିଛି ସୁବିଧା ନାହିଁ। ଆମେ ହାତରେ ବାଡ଼େଇବୁ। ହାତରେ ବାଡ଼େଇକି ହାତରେ ବାଡ଼େଇ ମାନେ କାହା ସାହାଯ୍ୟରେ ବାଡ଼େଇବେ? ବାଁଶ କିଳା କିଳା ସାହାଯ୍ୟରେ ବାଡ଼େଇବୁ। ବାଡ଼େଇ ସାରିଲା ପରେ ଅମଳ କରିବୁ। ତାକୁ ଉଡ଼େଇବୁ, ଉଞ୍ଚାଳିବୁ, ଉଡ଼େଇବୁ। ଉଡ଼େଇ ସାରିଲା ପରେ ଅମଳ କରିକି ବେପାରୀକି ଦେବୁ, ଘର ଖର୍ଚ୍ଚ ପାଇଁ ରଖିବୁ। ତଥାପି ବିରି ଆମର ଏଇ ଯେଉଁ ବିରିଟା ପ୍ରତିବର୍ଷ ଭଲ ବିରି ହୁଏ ନା ବିରିରୁ କିଛି ଆମର ଉପାର୍ଜନ କରନ୍ତି ନା ବେଳେବେଳେ ବି ଏମିତି ବିରିରେ ବି ଲସ୍ ବି ହେଇଯାଏ? ହୁଏ ନା, ସିଏ ପାଗ ପାଳକ ନେଇକି ହୁଏ। ଆର ବର୍ଷ ହେଇନଥିଲା, ବର୍ଷା ହେଲାନି, ଗଛ ମରିଗଲା। ବର୍ଷ ପାଗ ପାଳକ ଠିକ୍ ଅଛି, ଭଲ ବିରି ହେଇଛି। ଏମିତି ବର୍ଷା ହୁଏ, ପାଗ ପାଳକ ନେଇକି ସୁବିଧା ନେଇକି ବର୍ଷା ପାଣି ନେଇକି ସବୁ ହୁଏ। ଆଉ ବିରିରୁ କେତେ ଟଙ୍କା ଉପାର୍ଜନ କରନ୍ତି ବର୍ଷକୁ? ବର୍ଷକୁ ବିରି ଯାହାର ଯେତିକି ଜମି କମ୍ ଅଛି, ମୋର ହେଇ କମ୍ ଅଛି, କମ୍ ସେ କମ୍ 1 ଏକର ଆମେ ସେ 10-15 ହଜାର ଟଙ୍କାରେ ବିକିକି ଘର ଖର୍ଚ୍ଚ ପାଇଁ ରଖୁ। ଆଉ ଯାହାର ଯେଉଁଭଳିଆ ଜମି। ଦେଖନ୍ତୁ ସାଙ୍ଗମାନେ, ଆମେ ବିରି କିଲୋ କିଣିବା, ଆମେ ଯାଇ ଦୋକାନରେ ଯଦି ବିରି ପାଇଁ ଯାଉଛୁ, ବିରି କିଲୋ 120 ଟଙ୍କା। ଆମେ ଆଜ୍ଞା ଏତେ ଟଙ୍କା କାହିଁକି ହେଲା? କିନ୍ତୁ ଜଣେ ଚାଷୀ ବିରିକି କେତେ କଷ୍ଟରେ ଅମଳ କରି ନେଇ ଘରକୁ ନେଇ ତାକୁ ପରିଶ୍ରମ କରି ତାକୁ ମାର୍କେଟରେ ଛାଡ଼ିଲା ବେଳକୁ ଚାଷୀ ପାଉଛି କ'ଣ? ଚାଷୀ କ'ଣ ପାଉଛି? ଚାଷୀର ପରିଶ୍ରମ ଅନୁଯାୟୀ ଚାଷୀ ପଇସା ଉପାର୍ଜନ କରିପାରୁନାହିଁ। ସେଥିପାଇଁ ଆଉ ଆମର କେଜିରେ ଅମଳ ସରିଲା ପରେ 60 ଟଙ୍କା କେଜିରେ ଆମେ ବିକିବୁ। 50, 55, 60 କେଉଁ ବର୍ଷ ଠିକ୍ ନାହିଁ। ସେମାନେ ନେଇକି ଅଧିକା ରେଟ୍ରେ ସବୁ। ଦେଖନ୍ତୁ ଚାଷୀମାନେ କେତେ ପରିଶ୍ରମ କରି ବିରି କିଲୋ ପ୍ରତି 50 ଟଙ୍କା 55 ଟଙ୍କା ବିକନ୍ତି। ସେଇ ବିରି ମାର୍କେଟରେ ପହଞ୍ଚିଲା ବେଳକୁ ଡବଲ୍ ହେଇଯାଏ। ଆପଣ ଦେଖନ୍ତୁ ଚାଷୀମାନେ କେତେ ପରିଶ୍ରମ କରୁଛନ୍ତି, ଯେ କି ଆମେମାନେ ବସି ଆରାମରେ ଯାଉଛନ୍ତି, ଦୋକାନକୁ ଯାଉଛନ୍ତି, ଆଜ୍ଞା ବିରି ଦିଅନ୍ତୁ, ବିରି କେଜି ଏତେ ଟଙ୍କା କାହିଁ ବିରି ହେଲା? ସେଇଟା ନୁହେଁ ଆଜ୍ଞା। ଆଜ୍ଞା ମୋ କହିବା କଥା ହେଲା, ଗୋଟେ ଚାଷୀ ହେଲା ଆମର ଗୋଟେ ମେରୁଦଣ୍ଡ। ଚାଷୀ ନଥିଲେ ଆମର ଧାନ ବିରି କିଛି ବି ଅମଳ ହେଇପାରିବ ନାହିଁ। ଏତିକି ଆପଣଙ୍କୁ ହେଉଛି ବିବରଣୀ ଦେଉଛି। ଆପଣମାନେ ଦେଖନ୍ତୁ, ନେକ୍ସଟ ଆମେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ବାଉଁଶ ଗଛ କାହାକୁ କୁହାଯାଏ, ବାଉଁଶ ଗଛର ପତ୍ର କେମିତି, ଆମର ତାଳ ଗଛ କେମିତି, ଖଜୁରୀ ଗଛ କେମିତି, ବିଭିନ୍ନ ପ୍ରକାର ଗଛ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେବି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।